ଜମାମଣିକା ବୁଲିଛି ସତରେ ପଞ୍ଚପ୍ରାଣ ମୋର ଦୋହରିଯାଏ ଆଉ ମନ ମଧ୍ୟରେ ଆଙ୍କି ମୋରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଆଉ ସେ ପ୍ରଶ୍ନ ମଧ୍ୟରେ ମୋ ମନରେ ପ୍ରଶ୍ନ ହେଇକି ଯିବ କିଛି ସମୟ ତାହେଲେ ଭଲ ହବନି ତାର ବିଲୋପ କାହିଁକି ଆରମ୍ଭ ହେଇଯାଉ ଏ ମୋ ମନ କାହାଣୀ ମଧୁ ବସନ୍ତ ଆଗମ ବେଲ ଜାଣି ନୀଳ ଆକାଶ ଛାଇରେ ବୀରମଣି ମଧୁ ବସନ୍ତ ଆଗମ ବେଲ ଜାଣି ନୀଳ ଆକାଶ ଛାଇରେ ବୀରମଣି ଆଦର୍ଶ ସୁନ୍ଦର ଆନନ୍ଦ ମନର ଆଦର୍ଶ ସୁନ୍ଦର ଆନନ୍ଦ ମନର ରାଜା ଉଦ୍ୟାନରେ ଯାଉଛି ଭ୍ରମି ମଧୁ ବସନ୍ତ ଆଗମ ବେଲ ଜାଣି ନୀଳ ଆକାଶ ଛାଇରେ ବୀରମଣି ମଧୁ ବସନ୍ତ ଆଗମ ବେଲ ଜାଣି ନୀଳ ଆକାଶ ଛାଇରେ ବୀରମଣି জ্যোতি অপরূপ শ্রীঅঙ্গরে ভালো ভালু তাকে নিন্দা করে টিকা নাগেন্দ্রଙ୍କ আদিত্যরে পড়ু ଅଛି মুঝে কৌতূহলে জ্যোতির্ময় মুখ শ্রীঅঙ্গরে জলু ଅଛି হরিতি দিନରେ টিকা নাগেন্দ্রଙ୍କ আদিত্যরে পড়ু ଅଛି মুঝে কৌতূহলে জ্যোতির্ময় মুখ সাজিয়া দুনিক শ্রীভঙ্গি জানিলে খোঁজরি প্রেমিক রাজনী জীবে দেখি প্রেমিকা ফেরি নীল আকাশ ছাইরে বীরমণি মধু বসন্ত আগম বেল জানি ମନ କଥା କହିସାରିଥିବି ତାର ସମୟ ପରେ ସମୟ ଏଥିପାଇଁ ହେଉଥିବ ହେଲେ ମନ କଥା କେମିତି ସରିବନି କିନ୍ତୁ ତା ପୂର୍ବରୁ ଧନ୍ୟ ଚନ୍ଦନ ଗଛର ଏ ପ୍ରାକୃତିକ ଶୁଭମଣ୍ଡଳୀ କୋଉ ଜନ୍ମର କୋଉ ଗୁଡ଼ି ଧରିଛି ଏ ପ୍ରାକୃତିକ ଦୃଶ୍ୟ କୋଳିରେ କୁହୁ କୁହୁ କଲା ସେ ଫୁଲରେ ପ୍ରଜାପତିର ମଧୁର ସ୍ପନ୍ଦନ ଏସବୁ ଦେଖିଲା ପରେ ଏ ଯୌବନ ଅବସ୍ଥା ସେଥିରେ ଘୁରି ଉଠୁଛି ଆଉ ମନରେ ଭାବିଛି କେତେ ମନ କଥା ଧନ୍ୟ ଧନ୍ୟ ଟିକେ ଉତ୍ତରଟି କୋଉ ଜନ୍ମ ଅଛି କି ଜାଣି ଧନ୍ୟ ଟିକେ ବଗିଚାଟି ଦିଶେ କେ ମଞ୍ଜୁଳା
ଏମିତି ଯଦି କହି ଚାଲୁଥିବେ ତାହେଲେ ସତରେ ସମୟ ପରେ ସମୟ ଅତିବାହିତ ହେଇଯାଉଥିବ କିନ୍ତୁ ମୁଁ ଏଣେ ଭୁଲି ଯାଉଛି ଆରେ ମୋ ପିଲାମାନଙ୍କ ବ୍ୟତୀତ ମୋ ସାନ ଭାଇ ବାସ୍ତବ ଯଦି ମୋ ମୁହଁ ଚେହେରା ସକାଳୁ ଉଠିଲା ପର୍ଯ୍ୟନ୍ତ ନ ଦେଖେ ତାହେଲେ ସତରେ ଯେମିତିକି ପାଗଳଙ୍କ ପରି ଇଆଡ଼େ ସିଆଡ଼େ ଖୋଜି ଖୋଜୁଥାଏ ମୋ ଜ୍ୟେଷ୍ଠ ଭାଇ କରିଗଲେ କି ନା ନା ତାକୁ ଜମାରୁ ବି ଅତିବାହିତ ହେବାକୁ ଦେବିନି କାହିଁକି ନା ସେ ମୋ ଛୋଟ ଭାଇ ମଧ୍ୟ ସେ ମୋ ଏତେ ଗେଲା ସାନ ଭାଇ କିନ୍ତୁ ତାକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ତାର ଏମିତି ମନ ନ ଦେଖିବା ପର୍ଯ୍ୟନ୍ତ ଝିଅମାରି ମନରେ ଭଲ ଲାଗିବନି ତା ବ୍ୟତୀତ ମୋ ମତ ଯଦି ମୋ ଆଖି ପର କ୍ଷଣକ ପାଇଁ ମୁଁ ଦୂର ହେଇଯାଏ ତାହେଲେ ସବୁବେଳେ ସତ ଯେମିତିକି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ବୋଲି ମୋ ମା ବ୍ୟାକରେ ଖୋଜି ବୁଲନ୍ତି ନାଇଁ ପ୍ରଥମ ସାନ ଭାଇ ଦେଖାଗଲେ ତାହେଲେ ସାନ ଭାଇ ଦେଖା କରି ହିସାବରେ ଦୁହେଁ ମିଶି ଚାଲିଯିବା ପିତା ମାତାଙ୍କ ଆଳୟକୁ ତେବେ ଯାଏ ତାଙ୍କ ସମୀପେ